ओम नमो भगवते श्री अरविंदाय ओम आनंदमयी चैतन्यमयी सत्यमयी परमे आमे श्री अरविंद विरचित गीता निबंधमाला ग्रंथर आज एक नुआ अध्याय आरंभ करिबा। अध्यायर शीर्षक हेउछि गुणत्रय श्रद्धा ओ कर्म। एई अध्याय आरंभ करिबा पूर्वरु आमे जानिबा जे एहा श्रीमद् भगवत गीतार सप्तदश अध्यायर पुंखानुपुंख मार्मिक विश्लेषण जेउथिरे सत्व रज आउ तम ए तीनि गुणर विचार विश्लेषण सहित ताकु भित्ति करी किपरि तीनि प्रकार श्रद्धा आउ तीनि प्रकार कर्मर उद्भव हुए सेई कथा आलोचना करा जायछि। अर्थ तीनि गुण तीनि प्रकार श्रद्धा तीनि प्रकार कर्म। प्रत्येक व्यक्ति एथेरे बंधा तीनि गुणरे बंधा तीनि प्रकार श्रद्धार भी बंधा सात्विक श्रद्धा राजसिक श्रद्धा तामसिक श्रद्धा। ठीक सेमती सात्विक कर्म राजसिक कर्म तामसिक कर्म आरंभ करिबा। श्री अरविंद कहती जे गीता दुई प्रकार कर्मर पार्थक्य निर्देश करिछि। व्यक्तिगत कामनार स्वैरता अनुसारी कर्म एवं शास्त्र अनुमोदित कर्म। कर्म को गीता दुई प्रकारे विभक्त करिछि। कर्म को गीता ग्रंथ दुई प्रकार विभक्त करिछि। गोटिए होउछि व्यक्तिगत कामना जनित कर्म आउ गोटिए होउछि शास्त्रानुमोदित कर्म। निजर व्यक्तिगत कामना बासना को नहीं जो काम मनीष करे जहाँ को आम कहूँ अहंग्र नेतृत्व रे करा जाउथिबा कर्म ये गोटे प्रकार कर्म। जहाँ भल लगला जहाँ मोर इच्छा हला मुहा कर स्वैरता निज इच्छा आउ गोटे प्रकार कर्म अच्छी शास्त्र अनुमोदित कर्म। शास्त्र रे कौन लिखाही भितर जो नैतिकता अच्छी कि मार्ग निर्देश अच्छी कि भल मंद ठीक भूल ए विचार विवेचना अच्छी शास्त्र रे ताकु नहीं करी काम करिबा ये गोटे प्रकार आउ किछि विचार विवेचना न्याय अन्याय भूल ठीक न भावी केवल निज व्यक्तिगत कामना बासना को नहीं काम करिबा ये गोटे प्रकार। ए दि प्रकार कर्मर कथा गीता ग्रंथरे उपस्थापित होइछि। शास्त्र कहिले आम माने बुझु जीवन यात्रार सर्वसम्मत तत्व। शास्त्र कौन तार संज्ञा कहगला शास्त्रटा कौन ना शास्त्र होची आर्ट ऑफ लिविंग रो जीवन बंचिबार जो सर्वसम्मत तत्व जहाकु अन्य माने समस्ते पालन करुछन्ति बा जहाँ को आम कहूँ जे महाजन जैन गतस्य पंथा जो बाटे महापुरुष माने जाइछंती कि चिंताशील व्यक्ति माने जाइछंती सेई पंथा सर्वसम्मतिक्रमे जहाँ स्वीकृत होइछि व्यक्तिगत नुहे सामूहिक भावरे जहाँ स्वीकृत होइछि इटा भल सेटा मंद सेटा भूल सेटा ठीक गोटे शास्त्र अनुमत धारा अच्छी ताकु अनुसरण करिबा ये होची शास्त्रानुसरण एवं प्रयोग कौशल जहाँ मानव जातिर समष्टिगत जीवनधारार परिणाम स्वरूप सी होची मानव जातिर सी समष्टिगत परिणाम। अर्थ समस्ते जो बाटरे जीवा पाई व्यवस्था कराई शास्त्र कौन ना शासती इति शास्त्र जी आमको शासन करे माने छाट लगे कि नुह मार्ग निर्देश करी जी आमको शासन करे
ତା ନାଁ ହେଉଛି ଶାସ୍ତ୍ର। ସେ କେଉଁ ଭାଷାରେ ଲେଖା ହେଇଛି ସେଇଟା ଅଲଗା କଥା। ଜୀବନରେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଶାସ୍ତ୍ର ଏକ ଗୁରୁ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ପାଞ୍ଚଟି ଗୁରୁ ଅଛନ୍ତି। ଏକ ପିତାମାତା, ଦୁଇ ଶିକ୍ଷା ଗୁରୁ ଶିକ୍ଷକ ବୋଲି ଆମେ ଯାହାକୁ କହୁଛୁ, ତିନି ଶାସ୍ତ୍ର, ଚାରି ଦୀକ୍ଷା ଗୁରୁ ମାନେ ଏ ଯେଉଁ ଅଧ୍ୟାତ୍ମ ଗୁରୁ ଆମେ ଯାହାକୁ କହୁଛୁ, ଯେଉଁ ଗୁରୁ ଯାହାକୁ ଯିଏ ଗ୍ରହଣ କରିଛି, ଚାରି ନମ୍ବର। ପାଞ୍ଚ ନମ୍ବର ହେଉଛି ନିଜର ମନ, ଯାହାର ଅର୍ଥଟା ହେଉଛି ବିବେକ। ସେଇ ଅର୍ଥରେ କୁହାଯାଉଛି ମନ ବୋଲିକିରି, ଯେଉଁଥିପାଇଁ ଭାଗବତରେ କୁହାଗଲା ମନ ତୋହର ଉଦ୍ଧବଙ୍କୁ କହିଲେ ଶ୍ରୀକୃଷ୍ଣ, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନ ମାନେ ସ୍ୱେଚ୍ଛାଚାରୀ ମନ ନୁହେଁ, ବିବେକ। ସେଇ ଅର୍ଥରେ କହି ପାଞ୍ଚଟି ଗୁରୁ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏକାନ୍ତ ଆବଶ୍ୟକ। ସେ ପାଞ୍ଚ ଗୁରୁ ଭିତରୁ ଶାସ୍ତ୍ର ଗୋଟିଏ ଗୁରୁ। ତାହାର ସଂସ୍କୃତି, ତାହାର ଧର୍ମ, ତାହାର ବିଜ୍ଞାନ, ଜୀବନର ଶ୍ରେଷ୍ଠ ବିଧାନ ସମ୍ବନ୍ଧରେ ତାହାର ପ୍ରଗତିଶୀଳ ଆବିଷ୍କାର ମାନେ ଏଇଗୁଡ଼ିକ ହେଉଛି ଶାସ୍ତ୍ର। କ'ଣ? ଯେଉଁଥିରେ ସଂସ୍କୃତି ଅଛି, ଯେଉଁଥିରେ ତାର ଧର୍ମ, ଧର୍ମ ମାନେ ମାନବିକ ଧର୍ମ ଯେଉଁଥିରେ ଲିପିବଦ୍ଧ ହେଇଛି ସେ ହେଉଛି ଶାସ୍ତ୍ର। ତାର ବିଜ୍ଞାନ, ବିଜ୍ଞାନ ମାନେ ବିଶେଷ ଜ୍ଞାନ, ମାନବ ଜାତିର ଯେଉଁ ବିଶେଷ ଜ୍ଞାନ ଯେଉଁଥିରେ ଲିପିବଦ୍ଧ ହେଇ ତା ନା ଶାସ୍ତ୍ର। ଆମେ ଯେଉଁ ଶାସ୍ତ୍ର ପଢ଼ୁ ଧର୍ମଶାସ୍ତ୍ର ମାନେ କ'ଣ, ସିଏ ଯେଉଁଥିରେ ଅଛି ଆର୍ଟ ଅଫ୍ ଲିଭିଂ ବା ବିଶେଷ ଜ୍ଞାନ ଅଛି ଜୀବନ ସମ୍ପର୍କରେ, ସିଏ କେଉଁ ଭାଷାରେ ହେଇଥାଉ, କେଉଁ ଦେଶରେ ବି ଲେଖା ହେଇଥାଉ, ଖାଲି ଯେ ଭାରତବର୍ଷରେ ଅଛି ଧର୍ମଶାସ୍ତ୍ର ସେ କଥା ନୁହଁ, ପାଶ୍ଚାତ୍ୟରେ ବି ଧର୍ମଶାସ୍ତ୍ର ଅଛି। ଜୀବନର ଶ୍ରେଷ୍ଠ ବିଧାନ, ଜୀବନର ଶ୍ରେଷ୍ଠ ବିଧାନ ସମ୍ପର୍କରେ ଯେଉଁଥିରେ ପ୍ରଗତିଶୀଳ ଆବିଷ୍କାର ଅଛି, ଶବ୍ଦକୁ ବୁଝିବା ନା କହିଲେ କ'ଣ ନା ଶାସ୍ତ୍ରର ସଂଜ୍ଞା କହୁଛନ୍ତି। ଶାସ୍ତ୍ର କହିଲେ ଜୀବନର ଶ୍ରେଷ୍ଠ ବିଧାନ, ପ୍ରତ୍ୟେକ ଜୀବନର ଶ୍ରେଷ୍ଠତ୍ଵ ପାଇଁ ଯେଉଁଥିରେ ଦିଗ୍ଦର୍ଶନ ଅଛି ତାହା ହେଉଛି ଶାସ୍ତ୍ର। ଶ୍ରେଷ୍ଠତ୍ଵ ଜୀବନରେ ଆସିବ କେମିତି? ଗୋଟେ ହୀରା ସ୍ୱଭାବରେ ଚକ୍ଚକ୍ କରିବ, କିନ୍ତୁ କଟିଂ କଲେ ଆହୁରି ବି, ତାକୁ କହନ୍ତି ଡାଇମଣ୍ଡ କଟିଂ କରିବ। ଶାସ୍ତ୍ର ସେଇଆ, ଶାସ୍ତ୍ର ଜୀବନକୁ ସେଇଆ କରେ, ଡାଇମଣ୍ଡ କଟିଂ। ଜୀବନ ଗୋଟେ ଡାଇମଣ୍ଡ, ପ୍ରତ୍ୟେକ ଜୀବନ ମା କହୁଛନ୍ତି ଏପରି କୌଣସି ଜୀବନ ନାହିଁ ପୃଥିବୀରେ ଯିଏକି ଅଲୋଡ଼ା। ଆହୁରି କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ କର୍ମ ପାଇଁ ଆସିଛି ଏବଂ ନିର୍ଦ୍ଦିଷ୍ଟ ଶୂନ୍ୟତାକୁ ପୂର୍ଣ୍ଣ କରିବାକୁ ଆସିଛି ପ୍ରତ୍ୟେକ ବ୍ୟକ୍ତି। ଖାଲି ସଙ୍ଗୀତ, ଖାଲି ଯେ ଆମେ ଅଭିନୟ, ଖାଲି ଏଇ କଥା ନୁହେଁ, କ'ଣ ନା କ'ଣ ଗୋଟେ ଶୂନ୍ୟତାକୁ ସେ ପୂରଣ କରିବାକୁ ଆସିଛି ନା। ଘର ସଜେଇବା ହିଁ ଗୋଟେ ପୂର୍ଣ୍ଣତା। ମା କହୁଛନ୍ତି ଏମିତି ଲୋକ ଅଛନ୍ତି ଯେଉଁମାନେ ଗୋଟେ ହୋଟେଲରେ ଗୋଟେ ଓଳି ମାତ୍ର ନେଇଥା ରହନ୍ତି, କିନ୍ତୁ ସବୁ ଅସଜଡ଼ା ହେଇ ପଡ଼ିଥିବା ଜିନିଷ ସଜେଇ ଦେଇ ଆସିଥାନ୍ତି। ଗୋଟେ ଓଳି ରହିବେ, ସବୁ ଅସଜଡ଼ା ହେଇ ପଡ଼ିଥିବ ହୋଟେଲରେ, ସେ ଗଲାବେଳୁ ତାଙ୍କୁ ଭଲ ଲାଗିବନି, ସେ ଗଲାବେଳୁ ସବୁ ସଜାଡ଼ି ଦେଇଯିବେ। ଏହା କ'ଣ ଗୋଟେ ଦକ୍ଷତା ନୁହେଁ? ଖାଲି କ'ଣ ଗୀତ ନାଚ ଦକ୍ଷତା, ଖାଲି କ'ଣ ବୈଜ୍ଞାନିକ ଗବେଷଣା ଦକ୍ଷତା? ପ୍ରତ୍ୟେକ ବ୍ୟକ୍ତି ଭିତରେ କିଛି ନା କିଛି ଦକ୍ଷତା ଅଛି, ତାକୁ ଖୋଜି କାଢ଼ିବା ଦରକାର। କ'ଣ ହୁଏ ନା ବ୍ୟକ୍ତି ନିଜେ ଖୋଜି କାଢ଼ିପାରେନି ବା ତାକୁ କେହି ଜଣେଇ ଦେଇପାରନ୍ତି ନାହିଁ ଯେ ତୁମ ଭିତରେ ଦକ୍ଷତା ଅଛି, ତାକୁ କେହି ଉତ୍ସାହ ଦେଇପାରନ୍ତି ନାହିଁ, କାରଣ
ଅନ୍ୟମାନେ ମଧ୍ୟ ଜାଣିପାରନ୍ତି ନାହିଁ ଯେ ତାଙ୍କ ଭିତରେ ଦକ୍ଷତା ଅଛି ବୋଲି। ତେଣୁ ଶ୍ରେଷ୍ଠତ୍ୱ ସମ୍ପର୍କରେ ଯିଏ ଜଣାଏ ସିଏ ହେଉଛି ଶାସ୍ତ୍ର। କିନ୍ତୁ ସେ ମାନବ ଜାତି ବର୍ତ୍ତମାନ ମଧ୍ୟ ଅଜ୍ଞାନ ମଧ୍ୟରେ ବିଚରଣ କରୁଛି ଏବଂ ଅର୍ଦ୍ଧା ଲୋକ ମଧ୍ୟରେ ଜ୍ଞାନର ଅଭିମୁଖରେ ଅଗ୍ରସର ହେଉଛି। ଶାସ୍ତ୍ର ଏତେ କଥା ମାତ୍ର ଶାସ୍ତ୍ରକୁ ପୂର୍ଣ୍ଣ ଭାବରେ କେହି ବୁଝିପାରୁନାହାନ୍ତି। କେହି ଏପର୍ଯ୍ୟନ୍ତ ଶାସ୍ତ୍ରକୁ ପୂର୍ଣ୍ଣ ଭାବେ ବୁଝିପାରୁନାହାନ୍ତି। ତଥାପି ମଧ୍ୟ ଏତେ ବେଶୀ ଅବୁଝା ରହିଯାଇଛି ଶାସ୍ତ୍ର। ଆମେ ରାମାୟଣ ବୁଝିହେଉଛି, ବୁଝି ହେଉନି, ହେଉନି ବୁଝି, କହି କେଇକି ବୁଝି ହେଉଛି, ରାମ ବୁଝିଛନ୍ତି, ଆମେ ବୁଝିପାରୁଛୁ, ଆମେ କହୁଛୁ କୈକେୟୀ ସବୁଠୁ ଗୋଳମାଳ କଲେ। କିନ୍ତୁ ତା ପୂର୍ବରୁ ଶ୍ଳୋକ ଯାହା ଯେଉଁ କଥା ବାଲ୍ମୀକିରେ ରାମାୟଣ ଲେଖା ହେଇଛି, ପୂର୍ବ ଶ୍ଳୋକ ପଢ଼ିଲେ ଆଉ ତା ଆଗରୁ ଆଗରୁ ଶ୍ଳୋକ ପଢ଼ିଲେ ଜମାରୁ ବାଲ୍ମୀକି ଇଏ କୈକେୟୀଙ୍କି ଜଣେ ଭୁଲ ବୁଝିବ ନାହିଁ। କାରଣ ସେଇଠି ଅଛି ସିଏ କେତେ ଯେ ଖୁସି ହେଉଛନ୍ତି, ଶ୍ରୀରାମଚନ୍ଦ୍ର ରାତି ପାଇଲେ ରଜା ହେ ବୋଲି କେତେ ଯେ ଖୁସି ହେଉଛନ୍ତି। ତାକୁ ନ ପଢ଼ିଲେ ପର ଶ୍ଳୋକ କେବଳ ପଢ଼ିଦେଇ ଆମେ ତାଙ୍କୁ ଭୁଲ ବୁଝିବା ଉଚିତ ନୁହେଁ। ପର ଶ୍ଳୋକ ଏପରି କାହିଁକି ହେଲା ତାର ବୁଝିବା ଦରକାର। କାହିଁକିନା ମଣିଷ ଭିତରେ ଅଛି ନା ନିମ୍ନ ପ୍ରକୃତି ଲୁଚିକିରି ଅଛି, ଯେତେ ସାତ୍ୱିକତା ଥିଲେ ମଧ୍ୟ ତା ଭିତରେ ତଥାପି ତାମସିକତା ତ୍ରିଗୁଣାତୀତ ନହେଲା ପର୍ଯ୍ୟନ୍ତ। ଯେଉଁ ଟ୍ରାଞ୍ଜିଷ୍ଟରଟି ଛୋଟ ହେଲେ ମଧ୍ୟ ଅଛି ନା ଲୁଚିକିରି, ସେ ଧଡ଼କିନି ଗୋଟେ କଥା ଧରି ପକାଉଛି କାହାର, କୈକେଇଙ୍କର। ସେ ଯେଉଁ ଟ୍ରାଞ୍ଜିଷ୍ଟରଟା ଏଠି ଛୋଟିଆ ହଉ, ତାମସିକତାରେ ଏଠି ଛୋଟ ଟ୍ରାଞ୍ଜିଷ୍ଟର ଅଛି, ବହୁତ ସାତ୍ୱିକତାର ବଡ଼ ଟ୍ରାଞ୍ଜିଷ୍ଟର ଅଛି, ତା ସାଙ୍ଗେ ଗୋଟେ ଛୋଟିଆ ଅଛି, ଏଟା କେଉଁ କଥାକୁ ଧରିଲା, ମନ୍ଥରାର ଧରି ଧଡ଼କିନି। ମାଆ ଯେମିତି କହୁଛନ୍ତି ଯେ ବାକ୍ସ ଭିତରେ ଗୋଟେ ମୂଷାଟେ ଲୁଚିକିରି ଥିବ, ଖୋଜୁଥିବ ବାଟ ଡେଇଁବ ବୋଲି, ଟିକିଏ ଫାଙ୍କ ପାଇଲେ ଖାପ କିଣି ଡେଇଁଲା। ତ୍ରିଗୁଣାତୀତ ହେଲେ ହବ, ରହିବ ଟିକେ ଟିକେ ରହିବ। କିନ୍ତୁ ଏ କଥାଟା ଆମେ ବୁଝିପାରୁନାହୁଁ, ଶୁଣୁଛୁ ହୁଏତ ବୁଝି ବି ପାରୁନ, କିନ୍ତୁ ଶ୍ରୀରାମଚନ୍ଦ୍ର ବୁଝିଥିଲେ। ଯେତେବେଳେ ବଣରେ ଯାଇକିରି ଭରତ ପହଞ୍ଚିଲେ, ଶତ୍ରୁଘ୍ନ ମଧ୍ୟ ପହଞ୍ଚିଲେ, ଏଇ କଥାକୁ କହିଲେ ଯେ କୈକେୟୀଙ୍କର ବିରୁଦ୍ଧରେ ନୁହେଁ, ମୋ କଥାଟାକୁ ବିଶ୍ଳେଷଣ କଲେ, ଶ୍ରୀରାମ ତାଙ୍କୁ ମନା କଲେ, କହିଲେ ସେ କଥା କହ ନାହିଁ, ତାଙ୍କୁ ତୁମେ କିଛି ଦୋଷ ଦିଅ ନାହିଁ, ତାହେଲେ ବୁଝିଥିଲେ ବୋଲି ନା ଆମେ ସେ ସ୍ତରକୁ ଯାଇପାରୁଛୁ। ତେଣୁ ଶାସ୍ତ୍ରକୁ ଆମେ ଗୋଟେ ଉଦାହରଣରେ କହିଲୁ, ସମସ୍ତ ଶାସ୍ତ୍ର ସେଇଆ ଆମେ ବୁଝିପାରୁନୁ, କାହିଁକି ନା ଆମର ଭିତରେ ଅପୂର୍ଣ୍ଣତା ଅଛି, ଅଜ୍ଞାନତା ଅଛି, ଆମେ ବର୍ତ୍ତମାନ ଅଜ୍ଞାନତାର ଜୀବନ ଯାପନ କରୁଛୁ। କିନ୍ତୁ ଜ୍ଞାନର ଦିଗରେ ଅଗ୍ରସର ହେଉଛୁ, ଜୀବନ ବର୍ତ୍ତମାନ ଏଇ ଦୁଇଟା କଥାରେ ଚାଲିଛି, ଅଜ୍ଞାନତାର ନେତୃତ୍ୱରେ ଚାଲିଛି କିନ୍ତୁ ଆଗ୍ରହ ରଖିଛି ଜ୍ଞାନ ପାଇଁ, ବିଚିତ୍ର, ଅନ୍ଧାରରେ ଚାଲିଛି କିନ୍ତୁ ଆଲୁଅ ଖୋଜୁଛି, ଖାଲି ଅନ୍ଧାରରେ ଚାଲିନି, ଚାଲିବା ସହିତ ଆଲୋକ ଖୋଜୁଛି। ସମସ୍ତେ ପୃଥିବୀର ବର୍ତ୍ତମାନ ଆମେ ସେ କଥା, ଯଦି ଆମେ ତାହା ନ ଖୋଜୁଥାନ୍ତୁ ଏଠିକି ଆସିନଥାନ୍ତୁ, ଏଠି କ'ଣ ମିଳିବାର ଅଛି, ଆମେ ଗୋଟେ କ'ଣ ଖୋଜୁଛୁ, କେଉଁଠି ଗୋଟେ ଆଲୁଅ ଆମକୁ ଦରକାର, ଚେତନାର ଆଲୁଅ ହଉ, ଜ୍ଞାନର ଆଲୁଅ ହଉ, କ'ଣ ଗୋଟେ ଦରକାର ଆମକୁ ପଡ଼ୁଛି ବୋଲି ଆମେ ଏଇଠିକି ଆସୁଛୁ ବା ଏ କଥା ଶୁଣୁଛୁ, ଯେଉଁ ଶାସ୍ତ୍ର ଆମେ ପଢ଼ୁଛୁ, ଆମେ ବୋଲି ଏଇଠି କେବଳ ନୁହେଁ, ଯେଉଁଠି ଆମେ ଯିଏ ଯେଉଁଠି ଶାସ୍ତ୍ର ପଢ଼ୁଛନ୍ତି, କ'ଣ ପାଇଁ ସେ କ'ଣ ଗୋଟେ ଖୋଜୁଛନ୍ତି, କ'ଣ ଖୋଜୁଛନ୍ତି, ଆଲୋକ ଖୋଜୁଛନ୍ତି, କ'ଣ ଆଲୋକ, ଜ୍ଞାନର ଆଲୋକ। ବ୍ୟକ୍ତିଗତ କାମନା ଯୋଗୁଁ ସମ୍ପାଦିତ କର୍ମ ଆମମାନଙ୍କର ପ୍ରକୃତିର ଅସଂସ୍କୃତ ଅବସ୍ଥାର ଅଧିକାର ଭୁକ୍ତ। ତ ଆମେ କେଉଁଠି ଅଛୁ ନା ବ୍ୟକ୍ତିଗତ କାମନା ଦ୍ୱାରା ସମ୍ପାଦିତ କର୍ମରେ ଅଛୁ। ବ୍ୟକ୍ତିଗତ କାମନା
ମା କହୁଛନ୍ତି ଡୋଣ୍ଟ ଟ୍ରାଏ ଟୁ ପ୍ଲିଜ୍ ଅଦର୍ସ ଡୋଣ୍ଟ ଟ୍ରାଏ ଟୁ ପ୍ଲିଜ୍ ୟୋର୍ ସେଲ୍ଫ ଓନ୍ଲି ଟ୍ରାଏ ଟୁ ପ୍ଲିଜ୍ ଦି ଡିଭାଇନ୍ କେଡ଼େ କଥାକୁ ବୁଝିବା ଏଡ଼େ ସହଜ ହେଉନି ଅନ୍ୟକୁ ଖୁସି ନକଲେ କେହି କେହି ଗ୍ରହଣ କରିବେ ନାହିଁ ଏକ ଘରିକିଆ ହେଇ ରହିବ ବୋଲି ଆମେ ଭାବୁଛୁ କାରଣ ସେ ସମୟ ଆସିନାହିଁ ବୋଲି ଆମେ ବିଚାର କରୁଛୁ ଡୋଣ୍ଟ ଟ୍ରାଏ ଟୁ ପ୍ଲିଜ୍ ୟୋର୍ ସେଲ୍ଫ ତା'ମାନେ ନିଜ କାମନା ବାସନାକୁ ଚରିତାର୍ଥ କରିବାକୁ ଚାହୁଁନାହିଁ ନିଜକୁ ଖୁସି କରିବାକୁ ଚାହୁଁନାହିଁ ଓନ୍ଲି ଟ୍ରାଏ ଟୁ ପ୍ଲିଜ୍ ଦି ଡିଭାଇନ୍ ଭଗବାନ ଯାହା ଚାହୁଁଛନ୍ତି କେବଳ ତାଙ୍କୁ ଖୁସି କରିବା ପାଇଁ ଜୀବନ ବଞ୍ଚିବାର ଅଛି ଏଡ଼େ ସହଜ କଥା ସିଏ ନୁହେଁ କିନ୍ତୁ ଇଏ ହେଉଛି କାହିଁକିନା ଆମେ ବର୍ତ୍ତମାନ ଯେଉଁ ଅଛି ବ୍ୟକ୍ତିଗତ କାମନା ଆମେ ସବୁବେଳେ ଗୋଟେ ପର୍ସନାଲ ଲାଇଫ୍ କେବଳ ଜିଇଁଛୁ ତା ବାହାରକୁ ଆମେ ଯାଇପାରୁନୁ ସାମାଜିକ ଜୀବନ ଯାପନ କରିବା ମଧ୍ୟ ସହଜ ହେଉନି ବିଭିନ୍ନ କାରଣରୁ ରାଷ୍ଟ୍ରୀୟ ଜୀବନ ଆହୁରି ଦୂରର ଅନ୍ତରାଷ୍ଟ୍ରୀୟ ଜୀବନ ଛାଡ଼ ଆଧ୍ୟାତ୍ମିକ ଜୀବନ କଥା କହନା ପାଞ୍ଚଟା ତ ଜୀବନ ଆଉ କ'ଣ ଜୀବନ ପାଞ୍ଚଟା ଆମେ ଗୋଟାକରେ ଜନ୍ମ ହେଲୁ ସେଇ ଗୋଟାକରେ ବେଙ୍ଗଳା ପଡ଼ିକରି ସେଇ ଗୋଟିଏ ମୁଁଟି ମୋରଟି ମୁଁଟି ଆମେ ପର୍ଯ୍ୟନ୍ତ ବି ଯିବା ସମ୍ଭବ ହେଉନାହିଁ ଆଗେ ଟିକେ ଟିକେ ହେଉଥିଲା 50 ବର୍ଷ ତଳେ 8 ଜଣ 10 ଜଣ ଏକାଠି ଗୋଟେ ପରିବାର ଭିତରେ ରହୁଥିଲେ ଏବଂ ଏପରି ରହୁଥିଲେ ଯେ ତାଙ୍କୁ ଯାଇକରି ଇଣ୍ଟରଭ୍ୟୁ କଲେ ବି ସେ ତାଙ୍କ ଅସନ୍ତୋଷ ଜାଣିପାରୁନଥିଲେ କି କହୁନଥିଲେ ଆପଣ ସଭା ପଛରେ ଏତେ କମ୍ ଖାଇକରି ଖୁସିରେ ଅଛନ୍ତି ନା କମ୍ କ'ଣ ଅନ୍ୟକୁ ଦେଲେ ସିନା ଖୁସି ସେ ଏଇଆ କହୁଥିଲେ ସେ ବୁଝିପାରୁନଥିଲେ ଏ ସତେ ତ କିନ୍ତୁ ଆଜିକାଲି ବୁଝେଇବା ବି ଦରକାର ନାହିଁ କହିବା ଦରକାର ନାହିଁ ତେଣୁ ସେ ତା'ମାନେ ବରଂ ଆମେରୁ ମଣିଷ ବର୍ତ୍ତମାନ 50 ବର୍ଷ ତଳରୁ ମୁଁକୁ ତା'ର ପ୍ରମୋସନ ଆମ ପ୍ରମୋସନ ନୁହେଁ ଡିମୋସନ ହେଇଛି ତେଣୁ ବ୍ୟକ୍ତିଗତ କାମନା ଯେତେ କାର୍ଯ୍ୟ ହେଉଛି ନା ସବୁ ବ୍ୟକ୍ତିଗତ କାମନା ସବୁ ସବୁ ଏତେ ଏତେ କଥା ସବୁ ଭାଙ୍ଗି ଯାଉଛି ପରମ୍ପରା ଭାଙ୍ଗି ଯାଉଛି ନୈତିକତା ଭାଙ୍ଗି ଯାଉଛି ଚଳଣି ଭାଙ୍ଗି ଯାଉଛି ମାନବିକ ମୂଲ୍ୟବୋଧ କମିଯାଉଛି କାହିଁକି ନା ଏ ବ୍ୟକ୍ତିଗତ କାମନା ସେଥିରେ ନେତୃତ୍ୱ ନେଉଛି ଅଜ୍ଞାନ ଓ ଆମର ପ୍ରକୃତିର ଅସଂସ୍କୃତ ଅବସ୍ଥାର ଅଧିକାର ଆମ ପ୍ରକୃତି ଅସଂସ୍କୃତ ହେଇଯାଇଛି ଅମାର୍ଜିତ ହୋଇଯାଉଛି ଦିନକୁ ଦିନ ମାର୍ଜିତ ହେବାକୁ ଜୀବନ ଆସିଛି ଜୀବନ ଆସିଛି କ'ଣ ପାଇଁ ଆମ ପ୍ରକୃତିକୁ ମାର୍ଜିତ କରିବା ପାଇଁ ଶ୍ରୀ ଅରବିନ୍ଦ କହିଲେ ଦି ଏମ୍ ଅଫ୍ ଇଣ୍ଟିଗ୍ରାଲ ଯୋଗ ଇଜ୍ ଟୁ ଫୁଲଫିଲ୍ ଦି ହ୍ୟୁମାନ୍ ନେଚର ହ୍ୟୁମାନ୍ ନେଚରଟାକୁ ପୂରଣ କରିବା ପୂର୍ଣ୍ଣ କରିବା ହ୍ୟୁମାନ୍ ନେଚରକୁ ଆହୁରି ବେଶୀ ତାକୁ ଆହୁରି ଜାଜୁଲ୍ୟମାନ କରିବା ପାଇଁ ପୂର୍ଣ୍ଣ ଯୋଗ ଉଦ୍ଦିଷ୍ଟ କାରଣ ଏସବୁ କଥା ତ ରହିବନି ନା କିନ୍ତୁ ଏ ଯେ ନେଚରଟା ମଣିଷ ସାଙ୍ଗରେ ଯିବ ଅର୍ଥ ସତ୍ତ୍ୱ ରଜ ତମ ଗୁଣ ଜନିତ ଯେଉଁ ଚେତନା ତାହା ସାଙ୍ଗରେ ଯିବ ଆଉ ଥରେ କହୁଛି ଶରୀର ଯିବନି ବସ୍ତ୍ର ଯିବନି ଘର ଯିବନି କେହି ଯିବେନି ଟଙ୍କା ପଇସା ଯିବନି ତାହେଲେ ଯିବ କ'ଣ ନା ଯିବ ସତ୍ତ୍ୱ ରଜ ତମକୁ ନେଇକରି ଯେଉଁ ଚେତନାଟା ଗଠିତ ହେଇଛି ଗଢ଼ି ଉଠିଛି ସେଇଟା ଯିବ ଆର୍ଥରୁ ସେଇ ଆସିବ ସେଇ ଗୋଟାକ ଆସିବ ଆଉ ଗୋଟେ ଦେହ ଧରି ଆସିବ
ଆଉ ଗୋଟେ ଜାଗାରେ ଆସିବ, ଆଉ ଗୋଟେ ଭାଷାରେ ଆସିବ, କିନ୍ତୁ ମୂଳ ମଞ୍ଜିଟା ସେଇଆ ଥିବ। ଇଏ କେବଳ ମନସ୍ତତ୍ଵ ନୁହେଁ, ବ୍ୟାବହାରିକ ପାଠ। ସେଥିପାଇଁ ସେ କୁହାଯାଉଛି ଯେ ସଚେତନତା ଅର୍ଥ ଆମେ ଯେତିକି ଯେତିକି ଧର ସତ୍ଵଗୁଣର ଅଧିକ ଜନ୍ମ ହେଲାବେଳେ ମୁଁ କହୁଛି କହୁଛି ଉଦାହରଣ ସ୍ୱରୂପ ସତ୍ଵଗୁଣ 15 ଭାଗ ଥିଲା, ମୃତ୍ୟୁବେଳକୁ ଯଦି ସତ୍ଵଗୁଣରେ 25 ଭାଗ ହୋଇଗଲା, ଗାଁବାଲା କରିବେ କି? ଆମ ସତ୍ଵଗୁଣଟାକୁ ବଢ଼େଇବା କାମ ଆମର। ଯଦି 15 ଭାଗ ନେଇ ଜନ୍ମ ହୋଇଥିଲୁ, ଆର ଜନ୍ମରେ ସେଇଠୁ ଛାଡ଼ିଥିଲୁ, ସେଇ 15 ଭାଗ ସତ୍ଵ ଆର ଜନ୍ମରୁ ଥିଲା, ଏ ଜନ୍ମରେ ମୂଳଧନ ହୋଇକି ଆସିଲା, ତା ଦେହରେ ଆଉ ମିଶିଲା ଯଦି 10 ଭାଗ ହେଲା 25 ଭାଗ, ତାହେଲେ ଏଥରକ ବଢ଼ିକିରି ଗଲା କି ନାହିଁ? ତମ ଗୁଣ ଆର ଥରକ 50 ଭାଗ ଥିଲା, ଆଉ ଗଲାବେଳକୁ ସିଏ ଯଦି କମିକିରି ହୋଇଯାଇଛି 25 ଭାଗ, ତାହେଲେ ଉପକାର ହେଲା କି ନାହିଁ? ଏଇଥିପାଇଁ ଜୀବନ ଦିଆହେଇଛି। ତେଣୁ ତାହା ଅଜ୍ଞାନ ଓ ମିଥ୍ୟା ଜ୍ଞାନ ଦ୍ୱାରା ଏବଂ ଅନିୟନ୍ତ୍ରିତ ବା କୁନିୟନ୍ତ୍ରିତ ରାଜସିକ ଅହଂକାର ଅନୁପ୍ରେରିତ। ତେଣୁ ଆମେ ସମସ୍ତେ ସେଇ ରାଜସିକ ଅହଂକାରର ବସି ରାଜସିକତା ଆମେ ଆଗରୁ ଜାଣିଛୁ ଯେ ଯାହା କାମନା ବାସନା ଭିତ୍ତିକ ଭୋଗ କରିବା ଭୋଗ ବିଳାସ, ଆଉ ନହେଲେ ଆଉ ଯେଉଁ କ'ଣ ତ ଆକ୍ୱାର କରିବା ସବୁ, ହଁ ଅଧିକାରଭୁକ୍ତ କରିବା ସବୁ ଘିନି ଆସିବା, ହଁ ପଜେସିଂ ନେଚର। ଶାସ୍ତ୍ର ନିୟନ୍ତ୍ରିତ କର୍ମ ବୁଦ୍ଧିଗତ ନୀତିଗତ ସୌନ୍ଦର୍ଯ୍ୟବୋଧଗତ ସମାଜଗତ ଓ ଧର୍ମଗତ ସଂସ୍କୃତିର ଫଳ, କିନ୍ତୁ ଶାସ୍ତ୍ର ନିୟନ୍ତ୍ରିତ କର୍ମ ହେଉଛି ଅଲଗା। ତେଣୁ ଶାସ୍ତ୍ର ଉପରେ କେତେ ଗୁରୁତ୍ୱ ଦିଆଯାଇଛି ଗୀତା ଗ୍ରନ୍ଥରେ 17 ଅଧ୍ୟାୟରେ ଯେଉଁ କଥାର ବିଶ୍ଳେଷଣ ଏଠି କରାହେଇଛି କହିଲେ, କିନ୍ତୁ ଶାସ୍ତ୍ର ଯେ ପଢ଼ିବ ବୁଝିବ ତା କାମଟା ଅଲଗା ପ୍ରକାର ହେବ। ଅଲଗା ପ୍ରକାର ହେଇ କ'ଣ ଲାଭ ତା'ର ହେବ? କ'ଣ ଯଶ ପ୍ରଶଂସା କଥା ପଡ଼ିନି, ତାକୁ ଗୋଟେ ପ୍ରାଇଜ୍ ମିଳିବ ବୋଲି ପଡ଼ିନି, ଶାସ୍ତ୍ରକୁ ଅନୁସରଣ କରି କର୍ମ କଲେ ତା ପ୍ରକୃତି ମାର୍ଜିତ ହେବ। ପ୍ରକୃତି ତ୍ରିଗୁଣାତ୍ମିକା, ଚିତ୍ ଆଉ ଅଚିତ୍ର ସମାହାର ବୋଲି ଉପନିଷଦରେ କୁହାଗଲା। ସେଇଟା କ'ଣ ହେବ ନା ମାର୍ଜିତ ହେବ, ମାର୍ଜିତ ହେଲେ ଲାଭ କ'ଣ ହେବ ନା ମୂଳଧନ ସ୍ୱରୂପ ତାହା ଆର ଜନ୍ମକୁ ରହିବ। କେତେ ବଡ଼ କଥା ତାହେଲେ ଶାସ୍ତ୍ର କରୁଛି ଉପକାର, ଯାହା ଅନ୍ୟଠାରୁ ଆମେ ଏତେ ପାଇପାରିବା କି? ଯଦି ଆମେ ଭାବିପାରିବା ଯେ ଶ୍ରୀରାମଚନ୍ଦ୍ର ଯଦି କୈକେୟୀଙ୍କ ଉପରେ କ୍ରୋଧ କରିପାରିଲେ ନାହିଁ, ଯଦି ବା ତାଙ୍କ ଦ୍ୱାରା ନିର୍ଯାତିତ ବା ଏପରି ଅସୁବିଧାରେ ପଡ଼ିଲେ ବୋଲି ଆମେ ଭାବୁଛୁ, ତାହେଲେ ଆମେ ତ କ୍ରୋଧକୁ ସମ୍ବରଣ କରିପାରନ୍ତେ। ଏଇ ସାମାନ୍ୟ କଥାରେ ଆମର କ୍ରୋଧ ଆସୁଛି, କାହିଁ ଶ୍ରୀରାମଙ୍କର ତ ଆସିଲା ନାହିଁ, ହେଲା ଶାସ୍ତ୍ର ଆମକୁ ଶିଖାଇଲା କି ନାହିଁ? ଆମେ ଶିଖିଲୁ କି? କେବଳ ରାମାୟଣ ପାଠ କରି ଆସିଲୁ? ମା କହୁଛନ୍ତି ଯେତେବେଳେ କ୍ରୋଧ ଅନୁଭବ କରୁଥିଲେ ପଦଟିଏ ବି ଉଚ୍ଚାରଣ କରେ ନାହିଁ, କଲୁ କି? ସାତ ପଦ ପଢ଼ିଲୁ ଏବଂ ତାକୁ ଏଇଭଳି ଭାବରେ କାର୍ଯ୍ୟରେ ପରିଣତ କଲୁ। ଶାସ୍ତ୍ର କେତେ ମୂଲ୍ୟବାନ, ଯେଉଁଥିପାଇଁ ଆଜି ଜୀବନଧାରା ଏପରି ହେଇଛି। ଆଗରୁ ଜୀବନଧାରା ନିୟନ୍ତ୍ରିତ ଥିଲା କାରଣ ଶାସ୍ତ୍ର ନିୟନ୍ତ୍ରଣ କରୁଥିଲା, କରୁଥିଲେ ଘରେ ହେଉଥିଲା। ଭାଗବତର ଉଦାହରଣ ଦେଇ ଲୋକ କହୁଥିଲେ, କହିଲେ ତୁମେ ଏପରି କଥା ଗୋଟେ ସିଏ ତୁମକୁ ଏତେ ଅସୁବିଧାରେ ପକାଉଛି, ତୁମେ ତାକୁ ଅସୁବିଧାରେ ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ ବୋଲି ଦେଉଥିଲେ, ସିଏ ବୋଲିକିରି ତାଙ୍କୁ ପ୍ରମାଣ କରିଦେଉଥିଲେ ଯେ ନା ସିଏ ଏପରି ଅନ୍ୟାୟ କଲା ବୋଲି ମୁଁ ତା ଅନ୍ୟାୟ କରିପାରିବି ନାହିଁ।
ଆଜିକାଲି ତ ଗାଇଡ଼ଲାଇନ୍ସ ନାହିଁ। ସେତେବେଳେ ପାଠ ନଥିଲା ଡିଗ୍ରୀ, କିନ୍ତୁ ଗାଇଡ଼ଲାଇନ୍ସ ଥିଲା, ଶୁଣିକିରି ହଉ ପଢ଼ିକିରି ହଉ। ଭାଗବତରେ ଏମିତି କେତେ ଧାଡ଼ି, ଶହ ଶହ ଧାଡ଼ି ଅଛି, ଶହ ଶହ ଧାଡ଼ି ଅଛି, ଯାହାକୁ ଉଦାହରଣ ସ୍ୱରୂପ କହିହେବ ଆର୍ଟ ଅଫ୍ ଲିଭିଂ ପାଇଁ ଶାସ୍ତ୍ର। ତାହେଲେ ଶାସ୍ତ୍ର ମଣିଷକୁ ନିୟନ୍ତ୍ରିତ କରିଥିଲା, ଆଜି ଶାସ୍ତ୍ର ନାହିଁ, ବରଂ ଶାସ୍ତ୍ରକୁ ପରିତ୍ୟାଗ କରିଦିଆଯାଇଛି, ଫଳରେ ଏସବୁ ଅଘଟଣ ଦୁର୍ଘଟଣା ସବୁ ଘଟୁଛି, ବିଶୃଙ୍ଖଳା ଘଟୁଛି। ଧନ ଅଛି, ଯଶ ଅଛି, ସମ୍ମାନ ଅଛି, ଖାଦ୍ୟ ଅଛି, ବସ୍ତ୍ର ଅଛି, ବାସଗୃହ ଅଛି, ବିଶୃଙ୍ଖଳା କାହିଁ ହେଉଛି? ଯଦି କେବେ ଆମେ ଭାବିବା ତାହେଲେ ତା'ର ଉତ୍ତର ହେବ ନାହିଁ କି ଶାସ୍ତ୍ରର ଆଲୋଚନାର ଅଭାବ ବୋଲି। ଶାସ୍ତ୍ର କ'ଣ ନା, ଶାସ୍ତ୍ରଗତ କର୍ମ ହେଉଛି ବୁଦ୍ଧିଗତ, ମାନେ ବିଚାରଗତ, ନୀତିଗତ, ମୋରାଲ, ନୈତିକତା। ନୈତିକତା ଗୋଟେ ବଡ଼ ଜିନିଷ, ନୈତିକତା ବାଟ ଦେଇ ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ପଡ଼େ। ଆଉ ଥରେ କହୁଛି, ନୈତିକତାର ବାଟ ଦେଇ ଆଧ୍ୟାତ୍ମିକତା ଆଡ଼କୁ ଯିବାକୁ ହୁଏ। ସୌନ୍ଦର୍ଯ୍ୟ ବୋଧଗତ ଶାସ୍ତ୍ରରେ ଅଛି, ଯାହାକୁ ଆମେ କହୁଛୁ ଏସ୍ଥେଟିକ୍ ସେନ୍ସ। ଯଦି ନଥିବ ଗୋଟେ ବ୍ୟକ୍ତିର, ସିଏ ଜମାରୁ ଗୋଟିଏ ଉତ୍ତମ ଜୀବନ ଯାପନ କରିପାରିବ ନାହିଁ। ଏସ୍ଥେଟିକ୍ ସେନ୍ସ, ଅସଜଡ଼ାକୁ ସଜାଡ଼ି ଦେବା, ଇଏ ଗୋଟେ ଏସ୍ଥେଟିକ୍ ସେନ୍ସ। କଥା କହିବାରେ ଯେଉଁ ନିୟନ୍ତ୍ରଣ, ସଂଯମ, ଶୃଙ୍ଖଳା, ଏସ୍ଥେଟିକ୍ ସେନ୍ସ। ବ୍ୟବହାରର ଯେଉଁ ଶାଳୀନତା, ଏସ୍ଥେଟିକ୍ ସେନ୍ସ। କେତେ ଗଭୀର କଥା, କେତେ ଚମତ୍କାର କଥା, ଏହା ଏହା କେତେ ମାନେ କେତେ କେତେ ଅନୁଭବର କଥା। ସେଇ ଲୋକ ଦଶ ଜଣଙ୍କ ସାଙ୍ଗରେ ଦଶ ପ୍ରକାର ଚଳିବ କି ନାହିଁ? ସାଙ୍ଗ ସାଙ୍ଗରେ ଯେମିତି କଥା କହିବ, କ'ଣ ମାମୁଁ ଆସିଲେ ସେମିତି କଥା କହିବ? କହିବନି, ଏକା କଥାକୁ ସେ ଅଲଗା ବାଗ୍ୟରେ ହିଁ କହିବ। ଏଇଟା ଗୋଟେ ଏସ୍ଥେଟିକ୍ ସେନ୍ସ ନୁହେଁ, ଏଇଟା କେଉଁଠୁ ଶିଖିବାକୁ ହେବ? ଶାସ୍ତ୍ର। ତାହେଲେ ଶାସ୍ତ୍ର ବତାଏ ଗୋଟେ ସୌନ୍ଦର୍ଯ୍ୟ ପୂର୍ଣ୍ଣ ଜୀବନ ଯାପନ କରିବାକୁ। ସୌନ୍ଦର୍ଯ୍ୟ ମାନେ ବାହାର ସୌନ୍ଦର୍ଯ୍ୟ କଥା ପଡ଼ିନି, ଭଲ ଗୁଣ, ଭଲ ଚଳଣୀ, ଭଲ ବ୍ୟବହାର, ଭଲ କଥା, ଭଲ ଚିନ୍ତା, ସମାଜଗତ ଓ ଧର୍ମଗତ ସଂସ୍କୃତିର ଫଳ। ଗୋଟେ ସାମାଜିକତା ଶିଖାଏ ଶାସ୍ତ୍ର। ସାମାଜିକତାର ବହୁ ଉଦାହରଣ ତ ଶାସ୍ତ୍ର, ସବୁ ଶାସ୍ତ୍ର ଭିତରେ ଅଛି। ସେ ଯାହା ବି ଯେଉଁ ଶାସ୍ତ୍ର, ଯେଉଁ ଧର୍ମର ହଉ, ସେଥିରେ ଜମା ବ୍ୟକ୍ତିଗତ ଅହଂକାରର କଥା ନାହିଁ, ସେଥିରେ ସମାଜଗତ କଥା ଅଛି, ଏବଂ ସମଷ୍ଟିଗତ କଥା ଅଛି। ସଂଗ୍ରାମ ହେଉଛି ନ୍ୟାୟ ଅନ୍ୟାୟର ସଂଗ୍ରାମ, ଧର୍ମ ଅଧର୍ମର ସଂଗ୍ରାମ, ଏଇଟା ବ୍ୟକ୍ତିଗତ ନୁହେଁ। ଜମାରୁ ଅର୍ଜୁନଙ୍କର ସଂଗ୍ରାମ, ପଞ୍ଚ ପାଣ୍ଡବଙ୍କର ସଂଗ୍ରାମ କୁରୁକ୍ଷେତ୍ରରେ ବ୍ୟକ୍ତିଗତ ନୁହେଁ, ତାହା ହେଉଛି ଗୋଟେ ସମାଜଗତ, ସମଷ୍ଟିଗତ। କାହିଁକି ନା, ସେଥିପାଇଁ ଶ୍ରୀକୃଷ୍ଣ କହୁଛନ୍ତି ଯେ ସଂଗ୍ରାମ ମୁଁ, ସଂଗ୍ରାମୀ ମୁଁ, ସଂଗ୍ରାମ କ୍ଷେତ୍ର ମୁଁ, ତୁମେ କିଛି ବି ନୁହେଁ, ନିମିତ୍ତ ମାତ୍ର। କେବଳ ସେ କାର୍ଯ୍ୟରେ ବାହାର ଦେଖିବା ପାଇଁ ତୁମେ କେବଳ କ୍ରିୟା କର। ତା ଅର୍ଥ କ'ଣ ନା, ଏହା ଏକ ସମଷ୍ଟିଗତ କ୍ରିୟା ଯାହା ମୋ ଦ୍ୱାରା ହେବ, ଯେ ନ୍ୟାୟର ପ୍ରତିଷ୍ଠା, ଅନ୍ୟାୟର ବିଲୋପ। ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଳୋକର ପ୍ରଥମ ଶବ୍ଦ କ'ଣ? ଧର୍ମକ୍ଷେତ୍ରେ। ପର ଶବ୍ଦ ହେଉଛି କୁରୁକ୍ଷେତ୍ର।
कुरुक्षेत्र एक धर्म क्षेत्र जमारु सेठी अधर्म है ना ही कारण यह व्यक्तिगत नुहे समाजगत संस्कृतिगत यह कौन सी प्रकार यथार्थ जीवन धारण सुसंगति और यथार्थ श्रृंखलार प्रयास को रूपदान करे एवं से प्रयास होची स्पष्टतः मनुष्यर सात्विक अंश पक्षे तार राजसिक और तामसिक अहमिका को अतिक्रम करिवा केते चमत्कार भाव में कहले तो शास्त्र ताले पढ़िबु काहे कि ना लोक को बुझाई दिया जाए पुण्य अर्जन लोक को बुझाई दिया जाए तुम्हें शास्त्र पढ़िले मुक्ति पाइब शब्दटार विश्लेषण कले कौथर मुक्ति पाइब तामसिकतारु राजसिकतार एटा हो तार प्रकृत अर्थ साधारण लोक बुझे ना तो तेणु तक तुम्हें पूरा मुक्ति पाई सी से भावि जुआड़ू हौ औषधटा खाइले कम कर नई पा हो कि पोखर पा हो कि कूप पा हो जो पा औषधटा जी गला सी कम कल नई पा बोले कईला नई पा नई पा कि सीझे छाणिक पीब सेमती का कूप पा कि सीझे छाणिक पीब जो थे औषधटी कम सेमितिका जी जेमिति बुझु पछे टिके शास्त्र पढ़ू नहले शुणु दी प्रकार बाटर ज्ञान अर्जन कलिजुगरे गोटे हूँ श्रवण आ गोटे हूँ पठन आ कौन शास्त्र घर्षण अच्छी शास्त्र को बतुरे दीहजाक घसी पक शास्त्र को पानी बुड़ेक दीहजाक घसी पक कौन मोर से शास्त्र ज्ञान हमन शास्त्र को बाटिकी टिके प्रतिदिन टिके टिके बाटिकी बाटि कौन पानी बतुरी दे कागज तो हो गला आजिकल ना आलपत्र ना टिके टिके हमन जोड़िए बाट गोटे हूँ श्रवण श्रवण आ पठ हाँ लक्ष्य हूँ कौन ना राजसिकता और तामसिकता को अतिक्रम करिवा संयत और नियंत्रित करिवा अथवा जोठार से गुड़ी स्वीकार करने को सेठार से गुड़ी परिचालित करने प्रयास स्वीकार करी ताद्वारा कार्य करिवा एटा हूँ शास्त्रर अवदान कह तो शास्त्र आमको बाट बतेइब आम जदि शास्त्र न पढ़ू न शुणु तो आम तो बाट बावला हबु ही हबु बाट बावला हेले क्षति आमर कौन क्षति कौन धन कम कि ना जमबेड़ जगह जमी कमी ना खाइबा कमी ना हजम हवा कमी ना निश्वास प्रश्वास गोलमाल धरव शास्त्र न पढ़ले ना किसी तो ना आ कहीं करू कौन आमको दरकार दरकार यही जे आमर जो काम करने को आसीचु तामसिक आजसिक अहं को अतिक्रम करने आसचु कहीं आम आणिक आसमसिकता राजसिकता सात्विकता आणिक आसचु कहार के परसेंटेज अलग कथा आणिक आसटा कौन ना राजसिकता आउ तामसिकता को अतिक्रम करिवा अर्थ तार परसेंटेज को कमेकरी सात्विकतार परसेंटेज बढ़ेवा सी एका कथा जेमिति हेले सी हब सहे मु कहूची कथा बुझेउची जेमिति हेले सी हब सहे जदि सात्विकता 15 बढ़ी गला तले याड 15 कमी थिवो तेणु काम हूँ सात्विकता बढ़ेवा आ राजसिकता तामसिकता कम जीवन यहीपाई दिहे आ ये काम सब आमको मार्ग देखेब शास्त्र मानवर प्रगति
ସେ ପ୍ରୟାସ କେତେ ଦୂର ଅଗ୍ରସର ହେବ ତାହା ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ନିର୍ଭର କରେ। ହେଲେ ତା ସହିତ ପରିପାର୍ଶ୍ୱ ମଧ୍ୟ ଟିକେ ନିର୍ଭରଶୀଳ ହୁଏ, କାରଣ ଖାଲି ଶାସ୍ତ୍ର ପଢ଼ିଲେ ଯେ ଯଥେଷ୍ଟ ହେବ ତା ନୁହେଁ, ଟିକେ ପରିବେଶ ପରିସ୍ଥିତିର ସହଯୋଗ ମଧ୍ୟ ଦରକାର ପଡ଼େ। ତା ନହେଲେ ଯେତେ ପ୍ରଗତି ହେବା କଥା ହୁଏତ ସେତେ ସ୍ୱାଭାବିକ କଥା। ଆମକୁ ଯଦି ଟିକେ ସୁଯୋଗ ସୁବିଧା ଅଧିକ ମିଳିଲା ତାହେଲେ ଗତି ଆଉ ଟିକେ ଅଧିକ ହେବ। ବିବେକାନନ୍ଦ ସୁନ୍ଦର କହିଲେ, କହିଲେ କ'ଣ କହିଲେ, ଗୋଟେ ନଦୀରେ ଗୋଟେ ଡଙ୍ଗା ଚାଲିଛି ଚାଲିଛି, ମାତ୍ର ପ୍ରତିକୂଳ ପବନରେ ଚାଲିଛି। ଆଉ ଗୋଟେ ଡଙ୍ଗା ଚାଲିଛି ଅନୁକୂଳ ପବନରେ ଚାଲିଛି। କେଉଁ ଡଙ୍ଗା ଆଗ ଯିବ? ବୁଝି ହେଇଗଲା। ଯଦି ପରିବେଶ ଆମକୁ ସୁଯୋଗ ଟିକେ ସୁବିଧା ଦେଲା ତାହେଲେ ଅଗ୍ରଗତି ଟିକେ ଅଧିକ ହେବ। ମାନବର ଅଗ୍ରଗତି ନିମିତ୍ତ ଏହା ଏକ ଉପାୟ ସ୍ୱରୂପ, ସୁତରାଂ ମନୁଷ୍ୟକୁ ପ୍ରଥମତଃ ଏହା ମଧ୍ୟ ଦେଇ ଯିବାକୁ ହେବ ଏବଂ ନିଜର ବ୍ୟକ୍ତିଗତ କାମନାର ପ୍ରେରଣା ଅନୁସରଣ ନକରି ଏହି ଶାସ୍ତ୍ରକୁ ତାହାର କର୍ମର ବିଧାନ ରୂପେ ଗ୍ରହଣ କରିବାକୁ ହେବ। ଏଇ ଦିଗରୁ ବୁଝିଲେ ଯୁବଶକ୍ତି କେତେ ଶାସ୍ତ୍ର ପଠନ ହେଉ କି ଶ୍ରବଣ ହେଉ କି କ'ଣ ହେଲେ ତା ସହିତ ସମ୍ପର୍କିତ ହେବା ଉଚିତ। ଯାହା ଆଜି ଅଭାବ ଘଟିଛି ପୃଥିବୀରେ, ଭାରତବର୍ଷରେ ମଧ୍ୟ, ଯୁବଶକ୍ତି ଗୀତା ଗ୍ରନ୍ଥ ହେଉ କି ମହାଭାରତ ଗ୍ରନ୍ଥ ହେଉ ତାକୁ ସେ ହେଇଗଲେ ତାକୁ ସେ ଛାଡ଼ି ଫିଙ୍ଗି ସାରିଲେଣି, ତାକୁ ପଚା ପୁରୁଣା କ'ଣ କି ଏ ଯେଉଁ ଫିମ୍ପି ମରା ତାକୁ କହୁଛନ୍ତି ନା, ହଁ ନା ସେଗୁଡ଼ାକ ସବୁ ଫିମ୍ପି ମାରିଗଲାଣି, ସେଗୁଡ଼ାକ ଚେମେଣିଆ, ଗୋଟେ ଚେମେଣିଆ ଗନ୍ଧ ନାହିଁ? ହଠାତ୍ ଗୋଟେ ବନ୍ଦ ହେଇକି ଗୋଟେ ଘର ଥିବ, ତା ଭିତରକୁ କ'ଣ ପଶିଯିବେ, ତାର ଗୋଟେ ଚେମେଣିଆ ଗନ୍ଧ ଆସିବ। ଚେମେଣି ଯଦି ତା ଭିତରେ ରହିଯାଇଥିବେ ଚେମେଣିଆ ଗନ୍ଧ ଆସିବ। ସେମିତି ଶାସ୍ତ୍ରଗୁଡ଼ାକ ଚେମେଣିଆ ଗନ୍ଧେଇଲାଣି ଯୁବଶକ୍ତିକୁ, ଫଳରେ ସେ କହୁଛନ୍ତି ସେଗୁଡ଼ାକ ଆମକୁ ଶୁଣାହନି, ଆମକୁ ଜଣାହନି, କିନ୍ତୁ ସେ ବାଟ ଦେଇ ଯିବାକୁ ହେବ। ଶାସ୍ତ୍ରକୁ ତାର କର୍ମର ବିଧାନ ରୂପେ ଗ୍ରହଣ କରିବାକୁ ହେବ। ଯେଉଁଠାରେ ମାନବ ଜାତି କୌଣସି ସୁପ୍ରତିଷ୍ଠିତ ଉନ୍ନତ ସମାଜ ବ୍ୟବସ୍ଥାରେ ଉପନୀତ ହୋଇଛି ସେଠାରେ ଏହି ସାଧାରଣ ନୀତିଟି ସର୍ବଦା ସ୍ୱୀକୃତ ହେଉଛି। ଯେଉଁଠି ମଣିଷ ଯେତିକି ପ୍ରଗତି କରିଛି ଶାସ୍ତ୍ର ଦ୍ୱାରା କରିଛି, ତେଣୁ ଶାସ୍ତ୍ରର ଭୂମିକା ବା ଆମେ ଯାହାକୁ କହୁଛୁ ପାଠଚକ୍ର ହେଇପାରେ, ସତ୍ସଙ୍ଗ ହେଇପାରେ, ଭାଗବତ ପାଠ ହେଇପାରେ, ରାମାୟଣ ଆଲୋଚନା ହେଇପାରେ, କ'ଣ ବି ହେଇପାରେ, ତାହା ଉନ୍ନତ ସମାଜ ତିଆରି କରିପାରିବ। ଶୃଙ୍ଖଳା ସମ୍ବନ୍ଧରେ ତାର ଗୋଟିଏ ଧାରଣା, ଗୋଟିଏ ବିଧାନ, ନିଜର ପୂର୍ଣ୍ଣତାର ଗୋଟିଏ ଆଦର୍ଶ ଅଛି। ଏହା ତାର କାମନା ନିର୍ଦ୍ଦେଶ ବା ଅସଂସ୍କୃତ ପ୍ରେରଣା ସମୟର ଅମାର୍ଜିତ ନିର୍ଦ୍ଦେଶ ଠାରୁ ଭିନ୍ନ। ଶାସ୍ତ୍ର ନିର୍ଦ୍ଦେଶ କେବେ ମଣିଷକୁ ଅମଣିଷ କରିବନି, ସେଥିପାଇଁ ଶାସ୍ତ୍ର ଲେଖା ହେଇନି। ବେଦ ହେଉ କି ଉପନିଷଦ ହେଉ କି ଆମର ପୁରାଣ ହେଉ, ସେଥିରେ ଭୁଲ କଥା ଗୁଡ଼ାକ ଲେଖା ହେବନି, ମଣିଷକୁ ଭୁଲ ବାଟରେ ଯିବାକୁ କୁହା ହେବନି, ତାର ନିର୍ଯାସ ନିଶ୍ଚିତ ଭାବରେ କିଛି ଠିକ୍ ବାଟରେ ଥିବ। ତାର କାମନା ନିର୍ଦ୍ଦେଶ ସେଥିପାଇଁ ଅସଂସ୍କୃତ ପ୍ରେରଣା ଦେବନି। ମନୁଷ୍ୟ ଏହି ମହତ୍ତର ନୀତିଟିର ଅଭିଜ୍ଞତା ସାଧାରଣତଃ ଲାଭ କରେ ନିଜର ବାହାରୁ, ତେଣୁ ଶାସ୍ତ୍ରକୁ ସେ ବାହାରୁ ଶୁଣିବ ପଢ଼ିବ ବାହାରୁ, ତାକୁ ସେତକ ଆହରଣ ଜୀବନ ଭିତରେ କରିବାକୁ ପଡ଼ିବ। ମା କହୁଛନ୍ତି ଦିନ ଭିତରୁ ଗୋଟେ ନିର୍ଦ୍ଦିଷ୍ଟ ସମୟ କାଢ଼ି ପ୍ରଥମେ ଭଗବାନଙ୍କ ସହ ଯୁକ୍ତ ହୁଅ, ତାପରେ ଏହି ଯୁକ୍ତତା ବଢ଼ୁ, ନହେଲେ କାଲି କରିବି ହେଇ
ପ୍ରାର୍ଥନା କାଲି କରିବା। ଆଜି ବନ୍ଧୁବାନ୍ଧବ ଆସିଛନ୍ତି, ତାଙ୍କୁ ଯଦି ତାଙ୍କ ସେବା କରୁ କରୁ ବେଳ ଗଲା, କାଲି ଚେଷ୍ଟା ସେମିତି ହେବନି, ଗୋଟେ ଅଭ୍ୟାସ କରି କାଢ଼ିବାକୁ ପଡ଼ିବ ସମୟ, ହେଲେ ସେ ଆସ୍ତେ ଆସ୍ତେ ସେ କଥାଟା ବଢ଼ିବ। ଯେଉଁ କଥାଟା କି ପ୍ରକୃତ ଗୋଟେ ନିର୍ଦ୍ଦିଷ୍ଟ କୂଳରୁ ଗୋଟେ ଡଙ୍ଗାଟେ କେଉଁଠୁ ବାହାରିବ, କୂଳରୁ ନା ମଝିରୁ? କୂଳରେ ରହିବ କି ନାହିଁ, କିନ୍ତୁ ବାହାରିବ କୂଳରୁ, ଅତିକ୍ରମ କରିବ କୂଳକୁ। ସେମିତିକା ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ ଆରମ୍ଭ କରିବ, ତାହା କ୍ରମେ କ୍ରମେ ବଢ଼ିବ, ଏପରିକି କର୍ମ ବାଟେ କର୍ମ ଚାଲିଥିବ, ଭଗବତ ଚିନ୍ତା ମଧ୍ୟ ଚାଲିଥିବ, ଗୋଟେ ସମୟ ଏମିତି ଆସିବ। ମନୁଷ୍ୟ ଏ ମହତ୍ତର ନୀତିର ଅଭିଜ୍ଞତା ସାଧାରଣତଃ ଲାଭ କରି ନିଯୋଗ, ମାନବ ଜାତିର ଭୟଦର୍ଶିତା ଓ ଅଭିଜ୍ଞତା ଅଳ୍ପାଧିକ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରୁ, ତେଣୁ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରୁ ସବୁ ଲେଖା ହେଇଛି ଶାସ୍ତ୍ର, ସେହି ନୀତିକୁ ସେ ଗ୍ରହଣ କରେ, ତହିଁରେ ହିଁ ତାହାର ମନର ଓ ତାହାର ସତ୍ତାର ପ୍ରଧାନ ପ୍ରଧାନ ଅଂଶଗୁଡ଼ିକ ସମ୍ମତି ଦାନ କରେ ଅଥବା ଅନୁମୋଦନ କରେ, ଏବଂ ତାହାର ମନ ସଂକଳ୍ପ ଓ କର୍ମରେ ତଦନୁସାରେ ଜୀବନଯାପନ ପୂର୍ବକ ସେ ତାହାକୁ ନିଜର ଆୟତ୍ତାଧୀନ କରେ। ଆସ୍ତେ ଆସ୍ତେ ସେ ତା ଦ୍ୱାରା ପ୍ରଭାବିତ ହୁଏ, କାହା ଦ୍ୱାରା? ଶାସ୍ତ୍ର ଦ୍ୱାରା, ଶାସ୍ତ୍ରକୁ ଶ୍ରବଣ ଦ୍ୱାରା ହେଉ ନହେଲେ ପଠନ ଦ୍ୱାରା ହେଉ, ସେ ତାହାଦ୍ୱାରା ଆସ୍ତେ ଆସ୍ତେ ପ୍ରଭାବିତ ହେବ। ତା ଭିତରେ ଥିବା ତାମସିକତା ଓ ରାଜସିକତା ଆସ୍ତେ ଆସ୍ତେ କମିବ। ଆଉ କୌଣସି ମେଡ଼ିସିନ ନାହିଁ, କୌଣସି ମେଡ଼ିସିନ ଦ୍ୱାରା ମୋର ଟିକିଏ ଲୋଭ ଆଜ୍ଞା କମେଇବାକୁ ମେଡ଼ିସିନ ଟିକିଏ, ଡାକ୍ତର କହିବେ ମେଡ଼ିସିନ ଆଉ ଲୋଭ କମେଇବାକୁ କ'ଣ ଦେବା ଆପଣଙ୍କୁ, ଆପଣ ଟିକିଏ ରାମାୟଣ ପଢ଼ନ୍ତୁ। ରାମାୟଣ ପଢ଼ିଲେ କ'ଣ ସେ ମେଡ଼ିସିନ? ମେଡ଼ିସିନ ରାମଚନ୍ଦ୍ର ତ ପୁଣି ଏତେ କଥା ଛାଡ଼ି ଦେଇ ହଠାତ୍ ଏବଂ ସେ ସେଥିରେ ଟିକିଏ ବି ଦୁଃଖ, ଏତେ ଏତେ କଥା ତାଙ୍କୁ ମିଳୁଥିଲା, ମିଳୁ ରହିଗଲା, କେହି ଜାଣିନଥିଲେ ଯେଉଁ କଥା, କେହି ଜାଣିନଥିଲେ ତା ଘଟିଲା, ଯେଉଁ କଥା ଲେଖା ହେଉଛି ଯେ କିଏ ଜାଣିଥିଲା ଅଭିଷେକ ବେଳେ ରାମ ଯିବେ ବନବାସ, କିଏ ଜାଣିଥିଲା ପ୍ରଭାସ ତୀର୍ଥରେ ଯଦୁବଂଶ ହେବେ ଧ୍ୱଂସ। ଏ ଯୋଡ଼ିକ ଲାଇନ କେଡ଼େ ମହତ୍ତ୍ୱପୂର୍ଣ୍ଣ, କବିଙ୍କ ଲେଖା, କେହି ଜାଣିନଥିଲେ, କୈକେଇକି ବି ଜାଣିନଥିଲେ, କେତେ କଥା କେତେ ଶୀଘ୍ର ଘଟିଗଲା। ସେମିତିକା ପ୍ରଭାସ ତୀର୍ଥରେ ଯଦୁବଂଶ ଧ୍ୱଂସ ହେବ କିଏ, କେବଳ ଶ୍ରୀକୃଷ୍ଣ ଜାଣିଥିଲେ, ଆଉ କେହି ଜାଣିନଥିଲେ, କେବଳ ଜାଣିଥିଲେ ଶ୍ରୀକୃଷ୍ଣ ଜାଣିଥିଲେ ପ୍ରଭାସ ତୀର୍ଥରେ ଏମିତି ସମସ୍ତେ ପ୍ରମତ୍ତ ହୋଇକରି ପରସ୍ପର ଭିତରେ କି ମରିଯିବେ ଏମିତି କଷ୍ଟ। ସତରେ କେତେ କଥା ତ୍ୟାଗ କରି ପୁଣି ସେ ଯାଇପାରିଲେ ଶାସ୍ତ୍ରରୁ, ଏକଥା ଶିଖିବାର ନୁହେଁ କି? ତେଣୁ ଶାସ୍ତ୍ର ଆମକୁ କେତେ କଥା ସତେ ଶିଖଉ ନାହିଁ କି? ମନ ତଦନୁସାରେ ଜୀବନ ନାହିଁ, ଏବଂ ସତ୍ତାରେ ଏହି ସମ୍ମତି ବିଶ୍ୱାସ କରିବାର, ସଂସିଦ୍ଧ କରିବାରେ ସଚେତନ ସ୍ୱୀକୃତି ଓ ସଂକଳ୍ପକୁ ତାହାର ଶ୍ରଦ୍ଧା ବୋଲାଯାଏ। ଶ୍ରଦ୍ଧା ତାହେଲେ କ'ଣ? ଶାସ୍ତ୍ର କଥା କହିଲେ, ବର୍ତ୍ତମାନ ଦେଖିବ ଶ୍ରଦ୍ଧାଟି କ'ଣ ନା, ଶ୍ରଦ୍ଧା ହେଉଛି ମନ, ତାର ମନ ସଂକଳ୍ପ କର୍ମରେ ତଦନୁସାରେ ଜୀବନଯାପନ କଲେ ସେ ଆୟତ୍ତାଧୀନ କରେ, ସତ୍ତାର ସମ୍ମତିକୁ ଶ୍ରଦ୍ଧା କରିବା। ଆମ ବ୍ୟକ୍ତି ସତ୍ତା ଯଦି ସମ୍ମତି ପ୍ରଦାନ କରିବ, ହଁ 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 ହଁ, ତେବେ ବୁଝିବାକୁ ହେବ ଯେ ଆମର ତା ସେ ଶାସ୍ତ୍ର ପ୍ରତି ଶ୍ରଦ୍ଧା ଅଛି। ଯଦି ଆମେ ଯୁକ୍ତି କରିବା ତାହେଲେ ସେ କଥା ବୁଝିବାକୁ ହେବ, ସେ ଶ୍ରଦ୍ଧା ନାହିଁ। ଯେଉଁଠି ଯୁକ୍ତି ଅଛି ସେଠି ଶ୍ରଦ୍ଧା ନାହିଁ, ଯେଉଁଠି ଶ୍ରଦ୍ଧା ଅଛି ସେଠି ଯୁକ୍ତି ନାହିଁ। ଅର୍ଥ ଲାଭ କ'ଣ ତାହା ଯଦି ବୁଦ୍ଧି ଦ୍ୱାରା ବିଚାର କରାଯିବ ହେବନି, ତାକୁ ହୃଦୟ ଦ୍ୱାରା ବିଚାର କରିଗଲେ ହେବ।
ହୃଦୟରୁ ଶ୍ରଦ୍ଧା ଆସେ, ବୁଦ୍ଧିରୁ ଶ୍ରଦ୍ଧା ଆସେନି। ବୁଦ୍ଧି ସବୁବେଳେ ବିଶ୍ଳେଷଣ କରେ, ଭାଙ୍ଗେ। ସେଦିନ ତ ସେମିତିକା ଗୋଟେ ଦେଇଥିଲେ ଲଡ଼ୁ, ଆଉ ଆଜି ଗୋଟିଏ ଛୋଟିଆ ଲଡ଼ୁଟିଏ ଦେଲେ। ହୃଦୟ କହିବ କେଡ଼େ ଆଗ୍ରହରେ ଦେଲେ, ଆଗ୍ରହଟାକୁ ଦେଖିବ, ଲଡ଼ୁଟାକୁ ଦେଖିବନି। କିଏ ବୁଦ୍ଧି ଦେଖିବ କେତେ ବଡ଼, ବୋଧେ ଶ୍ରଦ୍ଧା କମିଗଲାଣି। ତେଣୁ ଶ୍ରଦ୍ଧା ଆସେ ସମ୍ମତିରୁ, ମାନେ ସେ କଥାକୁ ଗ୍ରହଣ କରିବାରୁ, ସମ୍ମତି ଦେବା ଅର୍ଥ ସେଟାକୁ ଅନ୍ତରରେ ଗ୍ରହଣ। ଶାସ୍ତ୍ରକୁ ଯଦି ଆମେ ଅନ୍ତରର ସହ ହୃଦୟରେ ଗ୍ରହଣ କଲେ, ତା ଅର୍ଥ ବୁଝେ ତ ଶ୍ରଦ୍ଧା ତା ପ୍ରତି ରହିଲା। ଯଦି ବୁଦ୍ଧିରେ ତାକୁ ବିଶ୍ଳେଷଣ କଲେ, ତାହେଲେ ଗଲା। ଭରତ ଆସିଲେ, ସିଏ ବୁଦ୍ଧିରେ ନ ବଞ୍ଚି ଶ୍ରଦ୍ଧାରେ ବଞ୍ଚିଲେ। କେମିତି କହିଲେ, ନାଇଁ ସିଏ କହିଲେ ଗୋଟେ କାମ କର, ମାଟିକି ଆଉ ଟିକେ ଖୋଳି ଦିଅ, ଅଯୋଧ୍ୟାରେ ତ ରହିବି, ଆଣିଲେ ତ କଠଉ ରହିବି, ମାଟିକି ଟିକେ ଖୋଳି ଦିଅ। ସେ କହିଲେ ଖୋଳିବୁ କାହିଁକି, ନା ନାଇଁ ଖୋଳି ଦେବ ନା, ହଁ ମୋ ଭାଇ ଯେତେବେଳେ ଏଇ ଲେବୁଲ୍ରେ ବସୁଛନ୍ତି ଉଠୁଛନ୍ତି କି ଶୋଉଛନ୍ତି, ମୁଁ ସେଠି ଆଉ ଟିକେ ତଳ ଲେବୁଲ୍ରେ ରହିବି। ଆଚ୍ଛା ବୁଦ୍ଧି କ'ଣ କହିବ, କ'ଣ କହିବ, କହିବ ଏହାଠାରୁ ବଳିକିରା ଭୁଲ କଥା କ'ଣ, ହଏ ତଳେ କ'ଣ ଖୋଳିକିରି, ସେ ମଣିଷଟେ ଖୋଳିକିରି କ'ଣ ଶୋଇବ, ପୁଣି ଦିନେ ଅଧେ, ହଁ ହଉ ଗୋଟେ କୁଟା କାମୁଡ଼ିକିରି, ଗୋଟେ ଦିନ ଗୁହାଳରେ କୁଟା କାମୁଡ଼ିକିରି ଗୋରୁ ମାରିଛି ବୋଲି କୁଟା କାମୁଡ଼ିକି କେତେଟା ଦିନ କଷ୍ଟରେ ରହିଗଲେ ଗଲା, ତାହା ନୁହେଁ 14 ବର୍ଷ। ଆଚ୍ଛା ଏଇଟା ବୁଦ୍ଧିଗତ ବ୍ୟାପାର ନା ହୃଦୟଗତ ବ୍ୟାପାର? ତାହେଲେ ଶ୍ରଦ୍ଧା ଆସିଲା କେଉଁଠୁ, ବୁଦ୍ଧିରୁ ନା ହୃଦୟରୁ? ହୃଦୟରୁ। ଗୀତା ଏଇ ସଂଜ୍ଞା ବ୍ୟବହାର କରିଛି, କ'ଣ କରିବ ନା ସମ୍ମତି ଆଉ ବିଶ୍ୱାସ, ସ୍ୱୀକୃତି ସଂକଳ୍ପ, ଶ୍ରଦ୍ଧାର 4ଟା ଉପାଦାନ କହିଲେ। କହିଲେ ସମ୍ମତି, ଶ୍ରଦ୍ଧା ତିଆରି ହେବା ପାଇଁ 4ଟା, ସମ୍ମତି ଆଗ ଦେବ। ସେ ମଣିଷକୁ ହଉ, ମାନେ ଶାସ୍ତ୍ର କଥା ଏଇଠି ପଡ଼ିଛି, ଏଠି ମଣିଷ କଥା ପଡ଼ିନି, ଏଠି ଶାସ୍ତ୍ରକୁ ଆଗ ସମ୍ମତି ଦେବ, ହଁ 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 କନସେଣ୍ଟ, ତାପରେ ତାକୁ ବିଶ୍ୱାସ କରିବ, ତାପରେ ସ୍ୱୀକୃତି ଦେବ, ସ୍ୱୀକୃତି ଅନୁମୋଦନ କରିବ, ତାପରେ ସଂକଳ୍ପ କରିବ, ହଁ ମୁଁ ଏ କଥାଟା ମଧ୍ୟ କରିବି, କାରଣ ଶାସ୍ତ୍ର ମୋ ପାଇଁକି ମାର୍ଗଦର୍ଶକ ଅଟେ। ସଂକଳ୍ପ ନେବ, ଶାସ୍ତ୍ରରୁ ମୁଁ ଏକଥା ଶିଖିଲି, ଏଇ ନୈତିକତା କି ଆଦର୍ଶ କି ଚଳଣି ଏଇଟା ମୁଁ ଶିଖିଲି, ସଂକଳ୍ପ କରିବି ନା ମୁଁ ତ କାର୍ଯ୍ୟରେ ପରିଣତ କରିବି। 4ଟା କଥା ହେଲା ଉପାଦାନ କାହାର, ଶ୍ରଦ୍ଧା ପାଇଁ। ଗୀତା ଏ ସଂଜ୍ଞା ବ୍ୟବହାର କରିଛି, ଯେଉଁ ଧର୍ମ ଦର୍ଶନଶାସ୍ତ୍ର ନୀତିଶାସ୍ତ୍ର ସାମାଜିକ ଆଦର୍ଶ ବା ସଂସ୍କୃତିଗତ ଆଦର୍ଶରେ ମୁଁ ଶ୍ରଦ୍ଧାବାନ, ତାହା ମୋତେ ମୋର ପ୍ରକୃତି ନିମିତ୍ତ ଏହାର କର୍ମଧାର ନିମିତ୍ତ ଗୋଟେ ନୀତି ଦିଏ। ମୁଁ ଯେଉଁ ସଂସ୍କୃତି ରହିଛି ସେ ସଂସ୍କୃତିର ହେଉ ଶାସ୍ତ୍ର, କିଏ କହୁନାହିଁ ଯେ ପୃଥିବୀ ଯାକର ସବୁ ଶାସ୍ତ୍ର ସଂଗ୍ରହ କରିକିରି ପଢ଼ି ତାଦ୍ୱାରା ପ୍ରଭାବିତ ହେବୁ। ଯେଉଁ ଧର୍ମରେ ଯିଏ ଅଛି ବା ଯେଉଁ ଆଦର୍ଶରେ ଯିଏ ଅଛି, ଯେଉଁ ଦେଶରେ ଯିଏ ଅଛି, ଯେଉଁ ସଂସ୍କୃତିରେ ଅଛି, ତା'ର ବି ଗୋଟେ ଶାସ୍ତ୍ର ଥିବ, ସେ ତାକୁ ହିଁ ସମ୍ମତି ଦେଉ, ତାକୁ ହିଁ ବିଶ୍ୱାସ କରୁ, ତାକୁ ହିଁ ସ୍ୱୀକୃତି ଦେଉ, ସଂକଳ୍ପ କରୁ। ମୁଁ ଶ୍ରଦ୍ଧାବାନ, ତାହା ମୋତେ ମୋର ପ୍ରକୃତି ଓ ଏହାର କର୍ମଧାରା ନିମିତ୍ତ ଗୋଟେ ନୀତି ଦିଏ, ଆପେକ୍ଷିକ ସତ୍ୟର ଆପେକ୍ଷିକ ବା ପୂର୍ଣ୍ଣତମ ସିଦ୍ଧିର ଗୋଟେ ଧାରଣା ଦିଏ।
ଏବଂ ସେଥିରେ ମୋର ଶ୍ରଦ୍ଧା ଯେଉଁ ଅନୁପାତରେ ଐକାନ୍ତିକ ସମ୍ପୂର୍ଣ୍ଣ ହୁଏ ସେହି ଶ୍ରଦ୍ଧା ଅନୁସାରେ ମୋର ଜୀବନଯାପନ କରିବାର ସଂକଳ୍ପ ଯେଉଁ ଅନୁପାତରେ ପ୍ରଗାଢ଼ ହୁଏ ସେହି ଅନୁପାତରେ ମୁଁ ତଦନୁରୂପ ହୋଇପାରେ। ତ ମୁଁ ଯାହାକୁ ଅନୁସରଣ କରିବି ତାରି ଭଳି ହେବି। ମୁଁ ଯଦି ଗୋଟେ ପ୍ରକୃତ ଅର୍ଥରେ ସାଧୁ ପାଖେ ରହିବି ତାହେଲେ ସାଧୁତା ମୋର ବଢ଼ିବ ବଢ଼ିବ। ମୁଁ ଯଦି ଗୋଟିଏ ଚୁଲିରେ ତାୱାଟିଏ ବସେଇବି ତାପରେ ଟିକେ କପଡ଼ାଟିଏ ରଖି ସେକି ହେବି ମୋତେ ତାତି ଲାଗିବ। ଆଉ ବରଫ ଖଣ୍ଡ ଉପରେ ଯଦି ମୁଁ ଥୋଇକିରି ଟିକେ ଲଗେଇବି ଥଣ୍ଡା ଲାଗିବ ଅସୁବିଧା କ'ଣ। ତେଣୁ ଆମେ ଯାହାଦ୍ୱାରା ଯାହା ପାଖରେ ରହିବା ଯାହାଦ୍ୱାରା ପ୍ରଭାବିତ ହେବୁ ତଦନୁସାରେ ଆମର ମଧ୍ୟ ସ୍ୱରୂପ ବା ସ୍ୱଭାବ ବଦଳିବ। ତାହେଲେ ଶାସ୍ତ୍ରର ପଠନ ଆଉ ଶ୍ରବଣର ଏଇ ଲାଭ ଯେ ସେ ସମ୍ପୂର୍ଣ୍ଣ ହେବ ଆମର ଜୀବନ ଧାରଣର ପ୍ରଣାଳୀ ଶାସ୍ତ୍ର ଦ୍ୱାରା। ଏ ଶାସ୍ତ୍ର ଦ୍ୱାରା କେବଳ ଶାସ୍ତ୍ରକୁ ଶ୍ରଦ୍ଧା କରିବା ଦ୍ୱାରା ସେହି ଅନୁପାତରେ ସେହି ଶ୍ରଦ୍ଧା ଅନୁସାରେ ମୋର ଜୀବନଯାପନ କରିବା ସଂକଳ୍ପ ଯେଉଁ ଅନୁପାତରେ ପ୍ରଗାଢ଼ ହୁଏ ସେହି ଅନୁପାତରେ ମୁଁ ତଦନୁରୂପ ହୋଇପାରେ। ମୁଁ ନିଜକୁ ସେହି ସତ୍ୟର ପ୍ରତିମୂର୍ତ୍ତି ରୂପେ ସେହି ସିଦ୍ଧିର ଆଦର୍ଶ ଦୃଷ୍ଟାନ୍ତ ରୂପେ ଗଠନ କରିପାରେ। ତାହେଲେ ନିଜକୁ ଯେଉଁ ତିଆରି କରିବାକୁ ମଣିଷ ଆସିଛି ସେହି ତିଆରି କରିବାର ଦାୟିତ୍ୱ ତା ନିଜ ଉପରେ ଏବଂ ଶାସ୍ତ୍ର ତାକୁ ବାଟ ଦେଖାଇବ। ଶାସ୍ତ୍ର ହେଉଛି ଗୋଟେ ଆଲୁଅ, ସେ ଆମକୁ ଠିକ୍ ବାଟ ଦେଖାଇଦେବ। ଯେତିକି ସମୟ ଅବଶିଷ୍ଟ ଅଛି ଜୀବନର ତାହାକୁ ଏ ଶାସ୍ତ୍ରାନୁମୋଦିତ କରିବା ଦରକାର ବୋଲି ଶ୍ରୀମଦ୍ ଭଗବତ ଗୀତା କହୁଛନ୍ତି। ଶ୍ରୀ ଅର୍ଜୁନଙ୍କୁ ଏତେ କଥା ବୁଝାଇବାର ଲକ୍ଷ୍ୟ କ'ଣ ତାଙ୍କର? ବାବୁ ଅର୍ଜୁନ ତିନି ପ୍ରକାର ଗୁଣ, ତିନି ପ୍ରକାର ଶ୍ରଦ୍ଧା, ତିନି ପ୍ରକାର କର୍ମ, ତିନି ପ୍ରକାର ଫଳ, ଏତୁକୁ ଅତିକ୍ରମ କରି ତିନି ଗୁଣାତୀତ ହୁଅ ହୁଅ ବୋଲି କ'ଣ ତାଙ୍କୁ ହି କହୁଛନ୍ତି? ଏକାଶ ତାଙ୍କୁ ଖାଲି ଗୋଟିଏ ଉଦାହରଣ, ଗୋଟେ ଏକକ ପ୍ରତିନିଧି, ମାନବ ଜାତିର ପ୍ରତିନିଧି, ମଣିଷ ସମାଜକୁ କହୁଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେ ତୁମେ ତ୍ରିଗୁଣାତୀତ ହୁଅ, ଚଟକିନି ହେଇଯିବ କି? ଚେଷ୍ଟା କଲେ ଆସ୍ତେ ଆସ୍ତେ ହେବ। ସାତ୍ୱିକତା ଆଡ଼କୁ ବେଶୀ ଯାଅ, ଆମର ଆଲୋଚନା ହେଇଥିଲା ଗତ ଅଧ୍ୟାୟରେ। ପୁଣି ସାତ୍ୱିକତା ଆଡ଼କୁ ଯାଏ ଗଲେ ପହଞ୍ଚିକି ତାକୁ ପୁଣି ଡେଇଁବ। ସାତ୍ୱିକତା ପୂର୍ଣ୍ଣ ହେଲେ ସିନା ସେଠୁ ଡେଇଁବ, ତ୍ରିଗୁଣାତୀତ ହେବ। ଗଉଣୀଟାରେ ଧାନ ସିନା ଭରିଲେ ତାପରେ ଉଛୁଳିକିରି, ମୂଳରୁ ତ ଗଉଣୀରେ ଧାନ ଭରି ନାହିଁ, ଚକିରେ ପଡ଼ିଛି, ଧାନ ଚକିରେ ପଡ଼ିଛି ଆଉ ସବୁ ଧାନ ବିଛାଡ଼ି ବାହାରେ, ଗଉଣୀଟି କାହିଁକି ଉଛୁଳିଲାନି ବୋଲି ଆମେ କହିପାରିବା? ଭରିବା ଦରକାର। ତେଣୁ ସାତ୍ୱିକତାର ପୂର୍ଣ୍ଣତା କେତେବେଳେ ହେବ ନା ଯେତେବେଳେ ଏଇମାନଙ୍କର ୟାର ଦୁଇ ଗୁଣର ଶୂନ୍ୟତା ଆସିବ। କେତେ ବଡ଼ କାମ ଅଛି ବୋଲେ ଆମ ମୋ ନାହିଁ, ଆପଣଙ୍କ ଦୁନିଆ କଥା ପଡ଼ିଛି। ଫଳରେ କ'ଣ ହେବ ନା ଯନ୍ତ୍ରଣା କମିବ, ଆଉ କିଛି ନାହିଁ। ମୁଁ କିଏ ନଚାହେଁ, ବାବାଜୀ ରାମକୃଷ୍ଣ ଦାସ ତ କେତେ ସୁନ୍ଦର ଲାଗୁଛି, ପୃଥିବୀରେ କିଏ ନଚାହେଁ ଆନନ୍ଦରେ ରହିବାକୁ, ସୁଖରେ ରହିବାକୁ, ଭଲରେ ରହିବାକୁ କିଏ ନଚାହେଁ? କିନ୍ତୁ ହେଇପାରୁନି। କାହିଁକି ହେଇପାରୁନି ନା ଏଇ ଏଇ ତିନିଟା ଯାକ ଗୁଣ କରେଇ ଦେଉନାହାନ୍ତି। ତାମସିକ ଗୁଣ ତ ଅସମ୍ଭବ ପ୍ରକାର ଯନ୍ତ୍ରଣା, ରାଜସିକ ଗୁଣ ତାଠୁ ଟିକେ କମ୍ ହେଲେ ମଧ୍ୟ ଯନ୍ତ୍ରଣାଦାୟକ, ସାତ୍ୱିକତା ଆହୁରି କମ୍ ହେଲେ ମଧ୍ୟ ତଥା ଯନ୍ତ୍ରଣାଦାୟକ, ତଥାପି ଯନ୍ତ୍ରଣା ଦେବ। ତ୍ରିଗୁଣାତୀତ ନହେଲା ପର୍ଯ୍ୟନ୍ତ ଯନ୍ତ୍ରଣାର ଶେଷ ନାହିଁ। ଆଉ ତ୍ରିଗୁଣାତୀତ ହେବାକୁ ବ୍ୟକ୍ତି ଆସିଛି, ଶାସ୍ତ୍ର ବାଟ ଦେଖାଇବ, ବ୍ୟକ୍ତି ବାଟ ଚାଲିବ ତ୍ରିଗୁଣାତୀତ ଅବସ୍ଥାରେ ପହଞ୍ଚିବା। କିଏ କେତେ ଦିନରେ ପହଞ୍ଚିବ, କେତେ ଜନ୍ମରେ ପହଞ୍ଚିବ ସେ କଥା କେହି ଜାଣିନାହିଁ, ସିଏ ନିଜେ ଜାଣିନି, କେବଳ ଭଗବାନ ଜାଣନ୍ତି।
କିନ୍ତୁ ଆରମ୍ଭ କରିବା କାମଟା ହେଉଛି ବ୍ୟକ୍ତିର। ସମୟ ନିର୍ଦ୍ଧାରଣ ବ୍ୟକ୍ତି ଜାଣିପାରିବ ନାହିଁ। ଏ କୂଳରୁ ଡଙ୍ଗା ଛାଡ଼ିବା କାମଟା ହେଉଛି ବ୍ୟକ୍ତିର। ଆର କୂଳରେ କେତେବେଳେ ପହଞ୍ଚିବ ସେ କଥା ସେ କହିପାରିବ ନାହିଁ। ମୂଳରୁ ଯଦି ଡଙ୍ଗା ସେ ଛାଡ଼ି ନାହିଁ ତାହେଲେ ପହଞ୍ଚିବାର ବ୍ୟବସ୍ଥା ଚିନ୍ତାଧାରା ହେବ କି? କିଏ ତାକୁ ଡଙ୍ଗା ଫିଟେଇବାର କୌଶଳ, କିଏ ତାକୁ ଡଙ୍ଗା ଫିଟେଇବାର କୌଶଳ ବତେଇବ? ଶାସ୍ତ୍ର। ଡଙ୍ଗା ଫିଟେଇବାର ଗୋଟେ କୌଶଳ ଅଛି ନା? ଆମେ ଯାଇ ପଟକିନ ଡଙ୍ଗା ଫିଟେଇଦେଲେ ସେ କୁଆଡ଼େ, କାହିଁ ନଦୀରେ ଗୋଟେ ସ୍ରୋତ ଥିବ ନା ନାହିଁ? ନଦୀଟା କ'ଣ ପୋଖରୀ? ସେ ଗୋଟେ କୌଶଳ ଅଛି, କେଉଁ ବାଗରୁ କେଉଁ କୁଆଡ଼ିକି ଲକ୍ଷ୍ୟ କରି କେଉଁ ପବନ କେତେ କ'ଣ ଅଛି ତା'ର ହିସାବ କରିସାରିଲେ ଯାଇ ଡଙ୍ଗା ଫିଟେଇବାକୁ ହେବ। ସମସ୍ତେ ଡଙ୍ଗା ଫିଟେଇ ପାରନ୍ତି ନାହିଁ, ତେଣୁ ଅପେକ୍ଷା କରି ରହନ୍ତି ଡଙ୍ଗା। ଶାସ୍ତ୍ର କେଡ଼େ ବଡ଼ କାମ କରେ, ସେ କେତେ ଆଲୁଅ ଦେଖାଏ, ଏବଂ ଜୀବନକୁ ସାର୍ଥକ କରିବା ପାଇଁ କେତେ ତା'ର ଅବଦାନ ଅଛି। ସତରେ ଆମେ ଅନ୍ତତଃ ଆଜିର ନିର୍ଯାସ ବୁଝିଲୁ ଯେ ପୁଣ୍ୟ ଅର୍ଜନ କଥା, ଆଉ ଗୋଟେ କଥା ତାଙ୍କୁ ସବୁ ସେ ଗୋଟେ ଦିଆହେଇଛି ବୁଝେଇବା ପାଇଁ ସାଧାରଣ ଲୋକଙ୍କୁ। ପ୍ରକୃତରେ କ'ଣ ଆର୍ଟ ଅଫ୍ ଲିଭିଙ୍ଗ, ପ୍ରକୃତରେ କ'ଣ ତ୍ରିଗୁଣାତୀତ ହେବା ପାଇଁ, ପ୍ରକୃତରେ କ'ଣ ନା ଆମେ କିଭଳି ଭାବରେ ଅଗ୍ରଗତି କରିବୁ ଚେତନାରେ। କାରଣ ଚେତନାର ଅଗ୍ରଗତି ହିଁ ରହିବ ଆର ଜନ୍ମକୁ, ଆଉ କିଛି ରହିବନି। ତେଣୁ ଯେଉଁ କଥାଟା ରହିବ ସେଇ କଥା ପାଇଁ ଯିଏ ସଚେତନ ସେ ପ୍ରକୃତରେ ସଚେତନ, ଯେଉଁ କଥା ନ ରହିବ ତା ପ୍ରତି ଶହେ ଭାଗ ସଚେତନତା ଯଥେଷ୍ଟ ସଚେତନତା ନୁହେଁ। ତା ବୋଲି କୁହାଯାଉନି ଯେ ଯାହା ନ ରହିବ ତା ପ୍ରତି ସଚେତନ ହୁଅ ନାହିଁ, ମାତ୍ର ତା ଅପେକ୍ଷା ଅଧିକ ସଚେତନ ହେବାକୁ କୁହାଯାଉଛି ଚେତନାର ଅଭିବୃଦ୍ଧି। ଯେଉଁ କଥାକୁ ଶ୍ରୀରାମକୃଷ୍ଣ କହିଲେ ଯେ ଗୋଟିଏ ହାତ ତୁମର ପକେଇବ ସଂସାର ଭଗବାନଙ୍କ ପାଦରେ, ଆଉ ଗୋଟିଏ ହାତ ସଂସାର ପାଦରେ, ସମୟ ପାଇଲେ ଦୁଇଟା ହାତ ପକେଇବ ଭଗବାନଙ୍କ ପାଦରେ। ତେଣୁ ଶାସ୍ତ୍ରର ମହତ୍ତ୍ୱ, ମହାପୁରୁଷ ବାଣୀ ମଧ୍ୟ ଶାସ୍ତ୍ର, ତେଣୁ ଶାସ୍ତ୍ର ଏତେ ଗୁରୁତ୍ୱପୂର୍ଣ୍ଣ, ଏତେ ବେଶୀ ମହତ୍ତ୍ୱପୂର୍ଣ୍ଣ। ଓଂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ, ଓଂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।